କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ବହୁ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼ିବ ଆପଣଙ୍କୁ। ଅନେକ ପରିଶ୍ରମ କଲାପରେ ମଧ୍ୟ କମ୍ ସଫଳତା ପ୍ରାପ୍ତ କରିବେ ଏବଂ ସେଥିପାଇଁ ମଧ୍ୟ ଚିନ୍ତିତ ରହିବେ। କିଛି ଦୁର୍ଲଭ ଉପହାର ପ୍ରାପ୍ତ କରିବାର ଯୋଗ ରହୁଛି। ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ ଆପଣଙ୍କୁ। ବିଦେଶରେ ଶିକ୍ଷା ଗ୍ରହଣ କରିବାର ମଧ୍ୟ ଅବସର ରହୁଛି। ଶିକ୍ଷା ଗ୍ରହଣ କରୁଥିବା ଛାତ୍ରମାନେ ଉଚ୍ଚ ଶିକ୍ଷା ବିଶେଷ କରି ଉଚ୍ଚ ଶିକ୍ଷା ପାଇଁ ସଂଘର୍ଷ କରିବେ ଆପଣ। ଅଚାନକ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ମଧ୍ୟ ଚିନ୍ତିତ ରହିବେ। କିଛି ଅଚାନକ ଦୁର୍ଘଟଣା ମଧ୍ୟ ସମ୍ମୁଖୀନ ହେବେ ଏବଂ ସେଥିରୁ ମଧ୍ୟ ଅଳ୍ପକେ ବର୍ତ୍ତିବେ। ଦୀର୍ଘ ଦିନ ଧରି ଭୋଗୁଥିବା ରୋଗରୁ ମଧ୍ୟ ସାମାନ୍ୟ ମୁକ୍ତି ମିଳିବ। ପାରିବାରିକ ସମସ୍ୟା ପାଇଁ ଚିନ୍ତିତ ରହିବେ। ସାନମାନଙ୍କ ସହିତ ସମ୍ପର୍କରେ ତିକ୍ତତା ଆସିବ। ଭୁଲ ଜାଗାରେ ଅର୍ଥ ବିନିଯୋଗ କରି ସମସ୍ୟାରେ ପଡ଼ିବେ ଆପଣ। ଋଣ ପାଇଁ ଚିନ୍ତିତ ରହିବେ। ଦେଇଥିବା ଋଣକୁ ପ୍ରାପ୍ତ କରିବାରେ ସଂଘର୍ଷ ମଧ୍ୟ ବଢ଼ିବ। ସଂଘର୍ଷ କରିଥିବା କାର୍ଯ୍ୟରେ ପରମୁହୂର୍ତ୍ତରେ ସଫଳତା ମିଳିବ ଆପଣଙ୍କୁ। ପିତାଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ ଆପଣ। ଧର୍ମ ଉପରେ ବିଶ୍ୱାସ ଭରସା ବଢ଼ିବ। ଧର୍ମ ଉପରେ ବିଶ୍ୱାସ ଭରସା ଆପଣଙ୍କର ମଧ୍ୟ ରହିବ ଏବଂ ସେହି ହିସାବରେ ମଧ୍ୟ ଆପଣ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ଧାର୍ମିକ ବ୍ୟକ୍ତିଙ୍କ ସହଯୋଗ ମିଳିବ। ସମାଜରେ ପ୍ରତିଷ୍ଠିତ ଏବଂ ସମ୍ମାନିତ ହେବାର ମଧ୍ୟ ଅବସର ରହୁଛି। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳତା ଅର୍ଜନ କରିବେ ଏବଂ ପାରିବାରିକ ସମ୍ପର୍କରେ ସୁଧାର ଆସିବ। ପରିବାରରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ମଧ୍ୟ ସମାପନ କରିବାର ଯୋଗ ରହୁଛି। ନିର୍ମାଣ କାର୍ଯ୍ୟରେ ବାଧା ଅନୁଭବ କରିବେ। ନିଜ ନାମରେ କୌଣସି ସମ୍ପତ୍ତି କ୍ରୟ କରିବାର ମଧ୍ୟ ଅବସର ରହୁଛି ଆପଣଙ୍କ ପାଇଁ। କର୍ମକ୍ଷେତ୍ରରେ ଅସ୍ଥିରତା ରହିବ। କରୁଥିବା ଚାକିରିକୁ ଛାଡ଼ିବା ପାଇଁ ଚିନ୍ତା କରିବେ। କୌଣସି ବଡ଼ ଧରଣର ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ଦୀର୍ଘ ଦିନର ଶତ୍ରୁ ଉପରେ ମଧ୍ୟ ବିଜୟ ଲାଭ କରିବେ ଆପଣ। ସରକାରୀ ଚାକିରିରେ ଉନ୍ନତି ପଦୋନ୍ନତି ମିଳିବ ଏବଂ କରିଥିବା କିଛି ଭୁଲକୁ ସୁଧାରିବା ପାଇଁ ଚିନ୍ତା କରିବେ ଆପଣ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓଂ ଗଂ ଗଣପତୟେ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା। ଶୁଭ ସଂଖ୍ୟା 6। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।